ମା ପାଇଁ ଗୋଟେ ଛୋଟ ଘଟଣା। ଆପଣମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ମାଙ୍କ ବିଷୟର ପ୍ରକୃତ କାହାଣୀ କଣ ସମସ୍ତେ ଜାଣିଛନ୍ତି। ଆଜି ଆମମାନେ ଉଚ୍ଚ ଶିକ୍ଷିତ ହୋଇଛେ ଆଉ ନିଜ ବାପା ମାଙ୍କ ଯତ୍ନ ନେବାକୁ ପ୍ରକୃତରେ ଭୁଲି ଯାଇଥିଲେ। ଥରେ ପୁଅ ବୋହୂ ଦୁଇ ଜଣ ଯାକ କର୍ମଜୀବୀ, ଭଲ ଭଲ ଚାକିରି କରୁଛନ୍ତି। ସମୟ ଅଭାବରୁ ମାକୁ ଛାଡ଼ି ଦେଇଛନ୍ତି ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରୁ ହଠାତ୍ ଫୋନ ଆସିଛି ପୁଅ ପାଖକୁ, ମୋ ମାଙ୍କ ସ୍ୱାସ୍ଥ୍ୟ ଖରାପ, ମା ଜୀବନର ଶେଷ ଦେଖା କରିବାକୁ ତମକୁ ଚାହୁଁଛନ୍ତି। ପୁଅ ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଛି। ମାକୁ ପଚାରିଛି, ମା, ସମୟ ଅଭାବରୁ ମୁଁ ତୁମର ଯତ୍ନ କରିପାରିଲିନି, ଆସିଛି ଶେଷ ସମୟରେ ତମେ ପୁଅକୁ କଣ ମାଗୁଛ ମାଗ। ମା କହିଲା, ରେ ପୁଅ, ମୁଁ ତତେ କଣ ମାଗିବି? ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲି, ତୁ ପରା ମୋ ସେଇ ପୁଅ। ତୁ ତ ମତେ ବୃଦ୍ଧାଶ୍ରମରେ ଛାଡ଼ିଲୁ, କିନ୍ତୁ ମୁଁ ତୋର ଅମଙ୍ଗଳ ଚାହୁଁନି। କେବଳ ଗୋଟିଏ କଥା କହୁଛି, ଏଇ ବୃଦ୍ଧାଶ୍ରମରେ ଗୋଟେ ଭଲ ଏସି ଲଗେଇଦେ। ପୁଅଟି ଆଶ୍ଚର୍ଯ୍ୟ ହେଇଗଲା। ଆଜ୍ଞା ମା, ତମର ତ ଶେଷ ସମୟ ଆସିଲାଣି, ଆଉ ଟିକେ ଆଗରୁ କହିଥାନ୍ତ, ତମେ ଭଲରେ ଏଠି ବଞ୍ଚିଥାନ୍ତ। ଗୋଟେ କଣ, ମୁଁ ଚାରି ଚାରିଟା ଏସି ଲଗେଇଥାନ୍ତି। ମା କହୁଛି, ନାଇଁ ରେ ପୁଅ, ନାଇଁ, ମୁଁ ଏସି ମୋ ପାଇଁ କହୁନି, ଏ ଏସିଟା ତୋ ପାଇଁ। କାହିଁକିନା ମୁଁ ଜାଣିଛି ମୋ ପୁଅଟା ଗରମ ସହିପାରେନି। ମୋ ସମୟ ସରି ସରି ଆସିଲାଣି। ଏବେ ମୋ ନାତି ଟୋକା ବି ବଡ ହେଇସାରିଲାଣି। କାଲି ସକାଳୁ ସେ ବି ବାହା ହବ, ସେ ବି ବିଦେଶରେ ରହି ପାଠ ପଢିଛି, ଭଲ ଚାକିରି କରିବ। ମୁଁ ଯେମିତି ତୋତେ ବିଦେଶରେ ପାଠ ପଢିଥିଲି ବୋଲି ତୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ, ସିଏ ତ ବି ଦେଖିଛି ନା, ତତେ ବି ଯେତେବେଳେ ଆଣି ବୃଦ୍ଧାଶ୍ରମରେ ଛାଡ଼ିବ, ତୁ କଣ ଗରମ ସହିପାରିବୁ? ମୋ କଥାକୁ ଟିକେ ଧ୍ୟାନ ଦବୁ ରେ ପୁଅ, ମୋ କଥାକୁ ଟିକେ ଧ୍ୟାନ ଦବୁ। ଏ କଥାଟି ସେ ମା କୁହନ୍ତୁ ନାହିଁ, ଏ କଥାଟି ଆପଣମାନଙ୍କ ଆଜ୍ଞା। ଆପଣମାନେ ମଧ୍ୟ ଏ କଥାକୁ ଧ୍ୟାନ ଦେଲେ ସମାଜର ନିଶ୍ଚୟ ମଙ୍ଗଳ ଘଟିବ। ଜୟ ଜଗନ୍ନାଥ।